ହାଏ ସାଙ୍ଗମାନେ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ। ଆଜି ଆମେ ରେସିପି କରିମୁ ପୋଇ ପତର ପକୁଡ଼ି। ପୋଇ ପତର ପକୁଡ଼ି କେମିତି ବରା। କରିବା, କେମିତି କରିବା, ଚାଲନ୍ତୁ ଜାଣିବା। ଆଜି ମାନସୀ କ'ଣ କରିଛି ନା ଟିକେ ଆଗ ଜଲ୍ଦି କରିଦେଇଛି। ଭିଡ଼ିଓଟା କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇକି କହିଦେବି କ'ଣ କ'ଣ ମିଶିଛି, କ'ଣ ନାହିଁ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ପୋଇ ପତ୍ରଟା ଆମର କଟା ହେଇଛି। କଟା ହେଇକି ତା ଦେହରେ କ'ଣ ହେଇଛି? ଆମେ ଅରୁଆ ଚାଉଳ, ବାସୁମତୀ ଚାଉଳ, ଅରୁଆ ଚାଉଳଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ କିଛି ମଇଦା ମିଶେଇକି ଗୋଳେଇକି ଏ ଯେଉଁ ଧଳା ବେଟରଟା ଦେଖୁଥିବେ, ଏ ଧଳା ବେଟରଟା ହେଲା ସେଇଟା। ତାପରେ ଆମେ କିଛି ଜିରା ପକେଇଛୁ, କିଛି ହଳଦୀ ଗୁଣ୍ଡ ପକେଇଛୁ, କିଛି ଲଙ୍କା ଗୁଣ୍ଡ ପକେଇଛୁ, ଆଉ ଗରମ ମସଲା ପକେଇଛୁ। ଏକୁ ଆମେ କ'ଣ କରିବା? ମିକ୍ସିଂ କରିଦେବା। ମିକ୍ସିଂ କରିକି ପକୋଡ଼ି ତିଆରି କରିବା। ପକୋଡ଼ି ତିଆରି କରିବା ପାଇଁ ଦେଖନ୍ତୁ, କଡ଼େଇ ବର୍ତ୍ତମାନ ଆମର ଗରମ ହେଇଗଲାଣି। ବର୍ତ୍ତମାନ ତେଲଟା ପଡ଼ିବ। ତେଲ ପଡ଼ିଲା। ତେଲଟା ବର୍ତ୍ତମାନ ଗରମ ହେଲା ପରେ ତାପରେ ଆମର ପକୋଡ଼ି ଆରମ୍ଭ ହେବ। ଦେଖନ୍ତୁ, ଏଇଭଳିଆ ଭାବରେ ଭଲସେ ସେ ଯେମିତି ମାନସୀ ଗୋଳଉଛି, ସେମିତି ତୁମେ ଭଲସେ ଏମିତି ଗୋଳେଇ ଦେବ। ପୁରା ଏମିତି ଭଲସେ ଭାବରେ ଗୋଳେଇ ଦେବ। ଗୋଳେଇ ଦେଲା ପରେ ଆମେ ତାପରେ ଆମର ପକୋଡ଼ି ଆରମ୍ଭ କରିବା। ଦେଖିବା, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେବ। ଦେଖିବା ପାଇଁ ଯେମିତି ସ୍ୱାଦିଷ୍ଟ, ଖାଇବା ପାଇଁ ବି ସେମିତି ସ୍ୱାଦିଷ୍ଟ ହେବ। ବର୍ତ୍ତମାନ ଦେଖିବା, ଆମର କଡ଼େଇ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ପକୋଡ଼ି ତିଆରି କରିବା। ବର୍ତ୍ତମାନ ପକୋଡ଼ି ତିଆରି କରିବା ଆମ ମାନସୀ। ଦେଖ, ଦେଖିପାରୁଥିବେ, ଏମିତି ଗୋଲ ଏମିତି ହାତରେ ଚେପଟା ଚେପଟା କରିକି ବର୍ତ୍ତମାନ ଏମିତି ଥୁଆ ହେବ। ଏମିତି ସେ ଥୋଇବ। ଏମିତି ଆପଣମାନେ ଥୋଇଲେବେ, କାରଣ ଏଇଟା ଆମକୁ ଲୋ ଫ୍ଲେମ୍ରେ ପକାଉ ଇଏ କରୁଛୁ। ଇଏ ଆପଣମାନେ ଲୋ ଫ୍ଲେମ୍ରେ ହିଁ ରଖିବେ। ତେଲ ତାତିଗଲା ପରେ ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବ। ତେଣୁକରି କ'ଣ କରିବେ? ଲୋ ଫ୍ଲେମ୍ରେ ରଖିବେ। ଦେଖୁଥିବେ କେମିତି ଦେଖାହେଉଛି। ୟା ଯେତେବେଳେ ହେଇଗଲା ପରେ ଇଏ ପୁରା ପୁରା ଲାଲ ଲାଲ ହେଇକି, ପୋଡ଼ ପୋଡ଼ ହେଇକି ପୁରା ବଢ଼ିଆ କଲରଫୁଲ୍ ଆସିବ। ଦେଖିବେ, ଏ ବର୍ତ୍ତମାନ ବରା ସେ ପକାଇଦେଲା। ବର୍ତ୍ତମାନ ଆମେ ଦେଖିବା, ଇଏ ଗୋଟେ ମିନିଟ୍ ପରେ ହେଇଯିବ। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ମାନସୀ ବର୍ତ୍ତମାନ କେମିତି ରାଗୁଛି ମୋ ଉପରକୁ। ମୁଁ ଯେମିତି ବରାଟାକୁ ପକୁଡ଼ି କହିଦେନି, ପୋଇ ବରାଟାକୁ ପକୁଡ଼ି, ପୁରା ରାଗିକି କ'ଣ ହେଉଛି ସେ। ଆପଣମାନେ ଦେଖନ୍ତୁ, ରାଗିକି କ'ଣ ହେଉଛି। କମେଣ୍ଟରେ କୁହନ୍ତୁ, ସେ ଯେଉଁ ରାଗୁଛି ଭଲ ନା ଖରାପ? ଏ ବର୍ତ୍ତମାନ ଦେଖୁଥିବେ, ପୋଇ ପତ୍ରଟା ବର୍ତ୍ତମାନ ଦେଖନ୍ତୁ ଅଧା ଟିକେ ହେଇଗଲା ଆସିଲାଣି। ଆଉ ଟିକେ ସମୟ ହେବ, ତାପରେ ଆମେ ତାକୁ କ'ଣ କରିବା? ନଉଟେଇବା। ହାଏ ସାଙ୍ଗମାନେ, ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି। ବର୍ତ୍ତମାନ ନଉଟେଇବା ଆମର ଚାଲିଛି। ଇଏ ଆଜି ମାନସୀ ରାଗିଛି ମୋ ଉପରେ, କିଛି ବି ଗୋଟେ କରେଇ ଦେଉନି, ଖାଲି ସବୁ ନିଜେ ନିଜ ଆଗତୁରା କରି ପକାଉଛି। ବର୍ତ୍ତମାନ ଦେଖ, ନଉଟା ହେଉଛି। ଆପଣ ଦେଖୁଥିବେ କେମିତି ଗୋଟେ ପଟଟା କେମିତି କଲରଫୁଲ୍ ଆସିଗଲାଣି। ଦେଖୁଥିବେ କେମିତି କଲରଫୁଲ୍ ପୁରା ଆସିଯାଇଛି ପୋଇ ପତ୍ର ପକୁଡ଼ିଟା। ବରା ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ହେବ। ବର୍ତ୍ତମାନ ଦେଖିବେ ଆପଣ ବି। ବର୍ତ୍ତମାନ ଦେଖନ୍ତୁ, ଆମର ଆଉ ଗୋଟେ ପଟ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇଟା ଓଲଟା ଯିବ ଆର ପଟଟା। ଦେଖୁଥିବେ ଆପଣ କେମିତି କଲରଫୁଲ୍ କେମିତି ହେଇଛି। ପୁରା ପିଠାଟା ଏକଦମ କଲରଫୁଲ୍ ହେଇଛି, ବଢ଼ିଆ ଦେଖାହେଉଛି। ମାନେ ଦେଖାହେଉଛି ଯେମିତି, ଖାଇବା ପାଇଁ ବି ସେମିତି ସୁନ୍ଦର ଲାଗିବ ଏକଦମ। ଦେଖୁଥିବେ, ପୁରା କଲରଫୁଲ୍ ଏକଦମ ହେଇଛି, ପୁରା ଲାଲ ଲାଲ ହେଇଛି, ପୁରା ଏକଦମ ବଢ଼ିଆ ଫ୍ଲେଭର୍ ଆସୁଛି। ବାସ୍ନାଟା ବି ସେମିତି ଆସୁଛି। ବାସ୍ନାଟା ଆପଣମାନେ କାରଣ ଶୁଙ୍ଘି ପାରିବେନି, ବାସ୍ନାଟା ବି ସେମିତି ଆସୁଛି। ମସ୍ତ ହେଇଛି ଏକଦମ। ମାନେ ଗୋଟେ ମିନିଟ୍ରେ ଆପଣ ବନେଇ ପାରିବେ। ଏମିତି ଗୋଟେ ମିନିଟ୍ରେ ବନେଇ ଖାଇପାରିବେ। ପୁରା ପଖାଳ ଭାତକୁ ବଢ଼ିଆ ହେବ। ମୁଁ ପଖାଳ ଭାତ ଆଜି ଖାଇବି। ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି ପଖାଳ ଭାତର ଭିଡ଼ିଓ। ପଖାଳ ଭାତ, ପୋଇ ଶାଗ ବରା, ପଖାଳ ଭାତ ପୁରା ମସ୍ତ ଜମିଯିବ। ଆମର ବରାଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇ ଭିଡ଼ିଓରେ ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ। Bye bye, take care, see you next video.